ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ରାଶିକୁ ପ୍ରବେଶକୁ ମକର ସଂକ୍ରାନ୍ତି କୁହନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି। ଏହି ଦିନ ସ୍ନାନ ଦାନ ଏବଂ ଭଗବାନ ସୂର୍ଯ୍ୟଦେବଙ୍କର ଉପାସନା କରିବାର ବିଶେଷ ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତି ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି। ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରିବାକୁ ସଂକ୍ରାନ୍ତି କୁହନ୍ତି। ମକର ସଂକ୍ରାନ୍ତି ପର୍ବକୁ ଅନ୍ୟ କେତେକ ସ୍ଥାନରେ ଉତ୍ତରାୟଣ ମଧ୍ୟ କୁହାଯାଏ। ମକର ସଂକ୍ରାନ୍ତି ଦିନ ଗଙ୍ଗା ସ୍ନାନ ବ୍ରତ ଦାନ ଏବଂ ଭଗବାନ ସୂର୍ଯ୍ୟଦେବଙ୍କର ଉପାସନା କରିବାର ବିଶେଷ ମହତ୍ତ୍ୱ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ବର୍ଷ ମକର ସଂକ୍ରାନ୍ତି କେବେ ପଡ଼ୁଛି। ଏଥର ସୂର୍ଯ୍ୟ ମକର ରାଶିରେ 14 ଜାନୁଆରୀର ରାତି 2:07 ପ୍ରବେଶ କରିବେ। ସେଥିପାଇଁ 15 ଜାନୁଆରୀରେ ଏହି ଉତ୍ସବଟି ପାଳନ କରାଯିବ। ମକର ସଂକ୍ରାନ୍ତି ଠାରୁ ଅଗ୍ନିତତ୍ତ୍ୱର ଆରମ୍ଭ ହୁଏ, ଆଉ କର୍କଟ ସଂକ୍ରାନ୍ତିରୁ ଜଳତତ୍ତ୍ୱର। ଏହି ସମୟରେ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି। ମକର ସଂକ୍ରାନ୍ତିରେ ମାଘ ମେଳାରେ ବହୁତ ସଂଖ୍ୟାରେ ସାଧୁ ସନ୍ଥଙ୍କ ଭିଡ଼ ହୋଇଥାଏ। ଏହି ଦିନରେ ଦାନ କରିବାର ପରମ୍ପରା ଲୋକମାନେ ବଡ଼ ଶ୍ରଦ୍ଧାର ସହିତ ପୂରା କରନ୍ତି। ହିନ୍ଦୁ ଧର୍ମରେ ମାଘ ମାସର ବହୁତ ଅଧିକ ମହତ୍ତ୍ୱ ରହିଥାଏ। କୁହାଯାଏ ଏହି ସମୟରେ ପଡ଼ୁଥିବା ପ୍ରତ୍ୟେକଟି ବ୍ରତ ଉତ୍ସବର ବହୁତ ମହତ୍ତ୍ୱ ରହିଛି। ସେମିତି ମକର ସଂକ୍ରାନ୍ତି ବି ବହୁତ ଖାସ୍ ପର୍ବ ଅଟେ। ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼େଇବାର ପରମ୍ପରା ମଧ୍ୟ ଅଛି। ଏହି ଦିନ ଆକାଶରେ ରଙ୍ଗବେରଙ୍ଗର ଘୁଡ଼ି ଉଡ଼ୁଥିବାର ଦେଖାଯାଏ। କେତେକ ସ୍ଥାନରେ ଘୁଡ଼ି ଉଡ଼େଇବାର ପରମ୍ପରା ମଧ୍ୟ ଆୟୋଜନ କରାଯାଏ। ତେବେ ଏହି ଦିନ ଘୁଡ଼ି କ'ଣ ପାଇଁ ଉଡ଼ାଯାଏ ଏବଂ ଏହି ପରମ୍ପରା କେବେଠୁ ଆରମ୍ଭ ହେଲା, ଯଦି ଆପଣ ଜାଣିନାହାନ୍ତି ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ରହସ୍ୟଟି ବିଷୟରେ। ମକର ସଂକ୍ରାନ୍ତିରେ ଘୁଡ଼ି ଉଡ଼େଇବା ଉତ୍ସବ ପ୍ରଚଳନ ବହୁତ ଆଗରୁ ଚାଲିଆସୁଛି। ଘୁଡ଼ି ଉଡ଼େଇବା ପର୍ବଟି ମକର ସଂକ୍ରାନ୍ତି ସହ ଯୋଡ଼ି ହୋଇ ରହିଛି। ମକର ସଂକ୍ରାନ୍ତି ଦିନ ପ୍ରାୟ ଲୋକ ନିଜ ଘରର ଛାତ ଉପରେ ଘୁଡ଼ି ଉଡ଼େଇବାର ଦେଖାଯାଏ। ଏପରି ମାନ୍ୟତା ଅଛି ଏହି ଦିନ ସୂର୍ଯ୍ୟଙ୍କ ଠାରୁ ମିଳୁଥିବା ଉତ୍ତାପ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ। କୁହାଯାଏ ଥଣ୍ଡାରେ ଆମ ଶରୀରରେ କାଶ ଜ୍ୱର ଏବଂ ଅନ୍ୟ ସଂକ୍ରମଣ ସବୁ ପ୍ରଭାବିତ ହୋଇଥାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣରେ ରୁହନ୍ତି। ସୂର୍ଯ୍ୟଙ୍କର ଉତ୍ତରାୟଣରେ ଯିବା ସମୟରେ ତାଙ୍କଠୁ ନିର୍ଗତ ହେଉଥିବା କିରଣ ମାନବ ଶରୀର ପାଇଁ ଔଷଧ ଭଳି କାମ କରିଥାଏ। ତେଣୁ ଏହି ଦିନ ଗୁଡ଼ି ଉଡ଼େଇବା ଫଳରେ ଶରୀର ସୁସ୍ଥ ରୁହେ। ଆଉ ଏକ ପୌରାଣିକ କଥାରୁ ଜଣାଯାଏ, ତ୍ରେତୟା ଯୁଗରେ ଭଗବାନ ଶ୍ରୀ ରାମଚନ୍ଦ୍ର ଏହି ମକର ସଂକ୍ରାନ୍ତି ଦିନ ତାଙ୍କ ଭାଇମାନଙ୍କ ସହିତ ଏବଂ ହନୁମାନଙ୍କ ସହ ଘୁଡ଼ି ଉଡ଼ାଇଥିଲେ। ଏଥିପାଇଁ ସେବେଠୁ ଏହି ପରମ୍ପରା ସମଗ୍ର ଦୁନିଆରେ ପ୍ରଚଳିତ ହୋଇଆସୁଛି। ମକର ସଂକ୍ରାନ୍ତିକୁ ପୁଣ୍ୟ ଦାନ ଜପ ଏବଂ ଧାର୍ମିକ ଅନୁଷ୍ଠାନର ମହତ୍ତ୍ୱ ମନାଯାଏ।